नमस्कार प्रश्नकाल को स्वागत करुच्छे मुझे शांति भूषण आज प्रश्नकाल प्रसंग रही बात्या परर दुर्दशा बात्या यश चली जाइए किंतु छाड़ जानेक दुख विपन्न वर्तमान असहाय अवस्था बात्या आश्रयस्थल छाड़ से मैंने अगर स्थान मुंड गुंजुंट बड़ कथा हूँ जो अंचल बात्या प्रादुर्भाव देखा विशेषकर उपकूल अंचल भद्रक चांदवाली बासुदेवपुर बालेश्वर किसी अंचल एवं केन्दुझर किसी अंचल से बर्तमान बनार भय आज आम ए प्रसंग आलोचना करवा बात्या विपन्न केमिंती अच्छा अर्गस लोकों पाखक जाइला अर्गस प्रतिनिधि रिपोर्टर मैंने लोकों पाखक जाते बात्या बेले यश समय से दुख कहानी कही जो लोक मैंने घर छाड़ी जार कच्चा घर थी से मुंड गुंजुले बात्या आश्रयस्थल एवं किसी लोक तो घर को फेरी निश्चित किंतु जो लोक मान घर मरामती हो पारिनाई से घर को फेरी घर को मरामती कर लोक जो माखे बर्तमान सबुठ बड़ भय हूँ बनार भय से घर को फेरी पारिना तलिया अंचल किसी लोक जो मैंने नदी कूल रोचे जीवन विपन्न हो प्रसंग को नहीं आज आलोचना आम रिपोर्टर मान लगातार चित्र आपन को देखते यश बेलर चित्र बर्तमान देखेबे जे बर्तमान से जो लोक मैंने यशर मुकबिला करार मुकबिला करने मन स्थिर कर सारी किसी भिजुआल्स एमती आम हस्तगत हो जो मैंने विपन्न से किपरी प्रशासन अवहेला विशेषकर आंदपुर 13 नंबर वार्डर एक भिडियो आसी हस्तगत हो जोठी लोक मान रंधा खाद्य बदल पखाड़ भात ता सहित डाली ये एमती खाद्य दि जाएगी ये हूँ आज चित्र तो विपन्न मैंने किपर दुर्दशार सम्मुखीन होती प्रथम नजर पकड़ा से भिडियो उपरे विभिन्न स्थान जो रिपोर्टर मैंने अच्छा आम सहित जोड़ी हे बालेश्वर उदला ता सहित आंदपुर केन्द्रापड़ा से रिपोर्टर मान पाक जा जो मैंने लोकों सह अच्छा यश पूर्वर थे यश पर अच्छा से सहित आलोचना करवा विपन्न मान दुर्दशा बुझा प्रथम जा आंदपुर से भिड नजर पका आप देखते जो किपर से प्रशासन खावापी मना कर दियंतु खले इरा को के खाइबो इरा खले माने तोरानी बोही जाउ छे मुते चिपड़ गेला हमको तार भात डाली एकखन माने अपरिचारी आदत माने लागो आ पखळा खाता संगे गरम भात रे डाली देले केते सुंदर लागे केते सुंदर लागे माने बडे स्मेल कोनटा करियो ये एक्सक्लूसिव विजुअल आप देखते ये हूँ आनंदपुर 13 नंबर वार्डर विजुअल जो थे पॉलीथिन भितर पखाल भात आउ डाली प्रशासन दे जो मैंने बात्या आश्रयस्थल में मुंड गुंजुंट से खाद्य आज ये आज सका खाद्य आपड़ विश्वास करूँ जो प्रशासन विपन्न मान कथा केमी बुझुच्च केन्दुझर जिलार आनंदपुर ये चित्र आम निश्चित भाव में ये जी आम रिपोर्टर से पहुँचुंतर प्रतिक्रिया ना और बर्तमान स्थित कौन जाना कि पूर्व आम बालेश्वर जावा आम विशेषकर सबुठ अधिक क्षतिग्रस्त अंचल बालेश्वर जो समुद्रकूलिया अंचल से बर्तमान विपन्न केमी अच्छा जो कथा प्रशासन कहला जो समस्त को थैथान कर जो मैंने कच्चा घर अच्छा से पक्का घर दिजार प्रतिश्रुति दि जाइए प्रथम आम जा बालेश्वर प्रकाश अच्छा प्रकाश बात्या पखापाखि दुई दिन बीतीगला एबे विपन्न केमी अच्छा यश पूर्व आम 20 घंटा 24 घंटा पूर्व पाखे पहुँची सचेतन करते जो मैंने कच्चा घर अच्छा से पक्का घर को जातु एवं बात्या छाड़ जा बन्या किसी अंचल भय देखा आपण जो जगार अच्छा से अंचल स्थित बर्तमान कौन बात्या छाड़गला विपन्न स्थित बा दुर्दशा केमी अच्छी केमी अच्छा विपन्न देखो शांतिभूषण आम लगातार भाव में जो विपन्न मान अच्छा से खबर प्रशासन को नजर को आने पर चेष्टा कर ग्राउंड जीरो रियल कथा जोड़ा सत कथा सेगुड़ा आम बारंबार देखा लोक से कथा कहते आम जे कहवाप चाहूँ कि बस्तार जो बालेश्वर जिलार सार्था पंचायत सब बड़ पंचायत जैक सब बेसी क्षतिग्रस्त होण लुणा पा से गाँव पाखापाखि 70 गाँव को लुणा पा मारी आज कि तीन दिन होमें लगातार से जगह जाऊँ पीवा पा टूपे ना लोक डहल विकल होती कारण
खाली पिया माने गाधे भी पारु नाती रांधी पारु नाती कोनसी प्रकार किछि कार्य करि पारु नाती प्रशास खाली जिलापाल जाइथिले ताकर आमे रिएक्शन नेथुन प्रतिक्रिया नेथुन कहथुले आमे लोक आपण जहा कहउछन्ती सत कथा आमे आसंता काल ठारु 100 टी जगह रे पानी रो व्यवस्था करू आज आमे जाइथिलु स्थिति परीक्षा पई 100 टी जगह रे पानी दिया होछि कि नाही आपण जाने रखितांतु लुणा पानी प्रत्येक जगह रे पिया पानी लोक ढळ भी कहउछन्ती आज भी सार्था पंचायत रो लोके कहउछन्ती आमको 50-60 वर्ष होलाने आमे सरकारी बाबू को देखि नाउ आज बोध आपण रिपोर्टर हिसाब से प्रथम आसिले एभली प्रश्न कर खावा पीवा कथा न कह भल जहाँ को पचारे केवल कलबल हो अनौंट और आखि लुह गढ़ुँच या व्यत आ कौन कारण है प्रशासन संपूर्ण रेड फुल केवल जड़े सरपंच अच्छा महिला सरपंच गाँ गाँ बुलूँ जहाँ जी सक्षम से हिसाब से केवल दौरान प्रशासनिक बाबू मैंने जाऊँगी आडी रोड कहते गांवली भाषा से रोड बुले कि पलि जिला बुलूँ सहित भूमिका रही प्रथम नई चाहिए देखिए जाते प्रतिदिन बुलूं प्रकृत में जो अवस्था अच्छे बर्तन सार्था पंचायत कथ कहे पीवा पा टूपे आज तीन दिन ना कौन प्रकृत में घटना और कौन देखुं आपको दुई दायित्व रही लोकों पाखे जिते बड़े बात्या भी आसला बात्याश्रय स्थल खाइबा व्यवस्था भलर हो नाला गोटे भली गोटे भी जमा देना पीवा पा व्यवस्था नाला कौटी आपणकर डीजी व्यवस्था होनी लाइट ना ये व्यवस्था से मैंने बात्या समय रही घर आज पर्यंत पक्का घर एत योजना आसला जदि लोकंर था पक्का घर जदि प्रशासन एत राज्य सरकार जो दौंटे आज भी लोकों पाखे मटी घर जो भांगी एटा ही ना मटी घर भांगी तार समीक्षा करसिक जो जिलापाल ये मैंने आज पर्यटन पक्का घर दे पारि ना संपूर्ण भाव ओडार द्वित बात्या गलाखे जो जिन जाहचवा कथा एत पर्यटन प्रशासन पहुँची पारे लोक कादूँ खाईपाई ना लुगापटा पिंधापी रही ना पीवा पा ना लाइट आज पर्यटन प्रपर्ली पहुँचे पार ना गाँव आज का भी दिन तीन दिन चार दिन होगलानी लाइन कटिकी रही लोक माने एमती दुर्दशा लोकों जो कष्ट दौ कि राज्य सरकार और प्रशासन पहुंची पारे नहीं बर्तमान सुधा दुई दिन बीतीगला से पीवा पा पा ना कि साधारण लोक अच्छा कि आप आम प्रतिक्रिया ना आज्ञा प्रकृत देखिए आप अनुभव करते कौ भाई भाव लोक बर्तमान रही बना बात्या पूर्व दृश्य आप देखिथे जेहेतु आप लोक तो बात्या पर बर्तमान कमी बर्तन सिचुएसन किमी भाव विपन्न मैंने रही प्रकाश बाबू आप जाइए जा आपन निजे जाइछंती लोक सेठी जो भाया दुर्दशार अच्छा आज बलामगढ़ जन महिला गोटे बिस्कुट खाई रही आज अन्य टीवी चैनल में आम से आम से बिस्कुट पाउरुटी देक आसीचु आज जो भाई भाव में सरकार को जो भाई भाव में केन्द्र सरकार पैसा देने मुझे कथ कह चाहिए केन्द्र सरकार ये पखापाखि आडभांस 641-42 कोटी टाँग दे से मुताबक आडभांस लोक बर्तमान सरकार कौन कर मंत्री किसी आसुँच्च बालेश्वर ये मंत्री गदा गदा आसी बच्चों बुलूँ जमी गोटे मौज मजल जमी गोटे पर्व चली थिला 12 मास 13 पर्व बर्तमान विजु जनता दल ओडा सरकार 12 मास 14 पर्व कर सारे से पर्वटा हूँ बनिया पर्व जो मंत्री जो मैंने बर्तमान जहाँ पाखे खाद्य पहुँचवा दरकार आम आपको देखा चित्र आनंदपुर जो खाद्य पहुँचुची से खाद्य खावा योग्य नुहे आनंदपुर गोटे चित्र आप उदाहरण देखा ये प्रकाश जहाँ प्रकाश आमको देखा सार्थार कथा देखते से लोके असंतोष प्रकाश करना लोकों पाखे पीवा पा मध्य पहुँच पार नहीं आम केन्द्रापड़ा जावा कि पूर्व एक ब्रेक नहीं जा ब्रेक परे स्वागत विपन्न केमी अच्छा बात्या यस जीवापर आम जाइले बालेश्वर प्रकाश आमको कहते सार्थार कथा कहते जो पीवा पा मिलूनी प्रशासन तापूर्व आम आपको भिजुआस देखते आनंदपुर जो पखाल सहित डाली दि जाऊँगी एवं उदला जो विशेषकर चाष जमीन पा पशी चाषी से सब अधिक क्षतिग्रस्त होती उदला प्रतिनिधि सतोष बासीना आम सहित अच्छा सतोष जो जगार अच्छा सेठी चाषी दुर्दशा कौन विशेषकर बात्या जीवापर जेहेतु प्रबल वर्षा है मयूरभंज में बहु चाष जमी में पा पशि जाइए बर्तमान सुधा आकलन कर प्रशासन आकलन करूँ चाषी मैं तो निजे जानते हैं जमी में जो पा अच्छी चाष केमी नष्ट से प्रतिक्रिया नि
ସନ୍ତୋଷ ମେଡିକାଲ କହିବା କଥା ମାନେ କହିବାକୁ ଚାହୁଁଛି ତ ଆଜି ବି ଯେଉଁ ଆକଳନ ଚାଲିଛି ବାତ୍ୟାର ଦୁଇ ଦିନ ପରେ ଯେଉଁ ଆକଳନ ଚାଲିଛି ତା କେବଳ ରାସ୍ତାଘାଟ ହିଁ ଆକଳନ ଚାଲିଛି ଏବଂ କୌଣସି ଘର ଭାଙ୍ଗିଛି ଆକଳନ ଚାଲିଛି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ଅଧିକାରୀ ଚାଷ ଜମିରେ ପହଞ୍ଚି ନାହାନ୍ତି ଆଜି ଆମେ ଏମିତି ଗୋଟେ ଜାଗାକୁ ଯାଇକି ଦେଖିଥିଲୁ ମାନେ ଯାହାକି ମାନେ ଆଖିରୁ ପାଣି ପଶି ପଡିବ ଲକ୍ଷ ଲକ୍ଷ ଟଙ୍କା ବେଗ କରିକିରି ଲୋନ୍ କରି ଧାର ଉଧାର କରି କରଜ କରି ସେମାନେ ଚାଷ କରିଛନ୍ତି କିନ୍ତୁ ଏଇ ବାତ୍ୟା ସେମାନଙ୍କ ଉପରେ ତ ମାନେ ଅକାମି କରିଦେଇଛି ତ ସେ ପ୍ରତିକ୍ରିୟା ମାନେ ବି ମୋ ପାଖରେ ଅଛନ୍ତି ଜଣେ କୃଷକ ଅଛନ୍ତି ଯାହାକି ସେ ପାଞ୍ଚ ଏକର ଜମିର ଚାଷ କରିଥିଲେ ପରିବା ଚାଷ କରିଥିଲେ ଏବଂ ସେ ପରିବା ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଛି ମୁଁ ତାଙ୍କର ପ୍ରତିକ୍ରିୟା ନେବି ସେ ମଧ୍ୟ ମୋ ମାନେ ଉପସ୍ଥିତ ଅଛନ୍ତି ଆପଣ ପ୍ରତିକ୍ରିୟା ଦିଅନ୍ତୁ ଯେ କେମିତି ଏଇ ଯୋଉ ବାତ୍ୟା ମାନେ ଏଇ ବାତ୍ୟା ଗଲା ଏଇ ବାତ୍ୟାରେ ଆପଣ କଣ କଣ ଚାଷ କରିଥିଲେ କଣ କଣ ଆପଣ କେମିତି କେତେ ଖର୍ଚ୍ଚ କରିଥିଲେ ଏବଂ କେମିତି ଆପଣ ସରକାରୀ ସାହାଯ୍ୟ ପାଇଛନ୍ତି କି ନାହିଁ ସରକାରୀ ଅଧିକାରୀ ମାନେ ଆପଣଙ୍କ ପାଖକୁ ଆସିଛନ୍ତି ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସିନାହାନ୍ତି ବର୍ତ୍ତମାନ ଆମେ ଯେତିକି ଚାଷ କରିଥିଲୁ ବାଇଗଣ ଭେଣ୍ଡି ଜହ୍ନି କଲରା ସୁଇଟକର୍ଣ୍ଣ ସବୁ ପ୍ରକାର ଚାଷ କରିଥିଲୁ ବାତ୍ୟାରେ ସବୁ ଜିନିଷ ନଷ୍ଟ ହେଇଗଲା ପାଣି ମାଡ଼ିଗଲା ବନ୍ୟା ଜଳ ପଶିଗଲା କିଛି ଆମେ ଲୋନ୍ କୋପରେଟିଭ ବ୍ୟାଙ୍କରୁ ଆଣିଥିଲୁ ତାକୁ ସୁଝିବା ପାଇଁ ଆମେ ସକ୍ଷମ ହେଇପାରୁନୁ ସବୁ ଜିନିଷ ଚାଲିଯାଇଛି ଆମେ ସରକାର ସାହାଯ୍ୟ କୌଣସି ପ୍ରକାର କହିନେ କେହି ସରକାରୀ ଅଧିକାରୀ ମଧ୍ୟ ଆମ ପାଖକୁ ଆସିନାହାନ୍ତି ଆଗରେ ଏମିତି ବାତ୍ୟା ବହୁତ ଥର ହେଇଛି ଆମେ ଜଣେଇଛୁ କିନ୍ତୁ ଆମର ସଫଳ କିଛି ପାଇପାରୁନୁ ତ ଏଇଠି ଖାଲି ଗୋଟେ କଥା କହିବି ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ କୃଷକମାନଙ୍କ ପ୍ରତି ତାଙ୍କର ସବୁବେଳେ ଦରଦ ରହିଛି କୃଷକମାନଙ୍କୁ ସବୁବେଳେ ସିଏ ଆଗକୁ ଆଣିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏ ବାତ୍ୟା ଆଜି ନୂଆ ନୁହେଁ ଯେଉଁ ସ୍ପଟକୁ ଆମେ ଆଜି ଯେଉଁ ଚାଷ ଜମିକୁ ଆମେ ଆଜି ଯାଇଥିଲୁ ସେଠି ବାରମ୍ବାର ମାନେ ନଦୀର ବଢି ପାଣି ଅଛି ଯାହାକି ଟାଙ୍ଗଣା ନଦୀ ପଟେ ସେମାନେ ଚାଷ କରିଛନ୍ତି ତ କିନ୍ତୁ କୌଣସି ଅଧିକାରୀ ସେତିକି ଯାଆନ୍ତି ନାହିଁ କୌଣସି ଅଧିକାରୀ ପାଖରେ ସେମାନେ ଯେତେବେଳେ କୃଷକ ଭାଇଟେ ଯାଇଥିଲେ ଚାଷୀଙ୍କ ଦୁଃଖ ବଢିଛି ଯେତେବେଳେ ବାତ୍ୟା ଛାଡ଼ିଛି ସେତେବେଳେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି ଆମେ ଆଲୋଚନା କରୁଛୁ ବାଲେଶ୍ୱରରୁ ଆମକୁ ସୂଚନା ଦେଉଥିଲେ ପ୍ରକାଶ ଆପଣ ମଧ୍ୟ କହୁଛନ୍ତି ଯେଉଁ ଚାଷୀ ଅଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକଳନ କରାଯାଇନି ପାଞ୍ଚ ଏକର ପରିବା ଚାଷ କରିଥିଲେ ଯେଉଁ ଭାଇ ଆପଣଙ୍କ ପାଖରେ ଅଛନ୍ତି ନିଶ୍ଚିତ ଭାବରେ ସେ ଗୋଟିଏ ଉଦାହରଣ କେବଳ ମୟୂରଭଞ୍ଜ ନୁହେଁ ତମାମ ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଗତସିଂହପୁର ହେଉ କେନ୍ଦ୍ରାପଡ଼ା ହେଉ ଭଦ୍ରକ ହେଉ ବାଲେଶ୍ୱର ହେଉ ଯାଜପୁର ହେଉ ସବୁଠି ଦୁର୍ଦ୍ଦଶା ବଢ଼ୁଛି ବିପନ୍ନଙ୍କର ଚାଷୀଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସହିତ ଚାଷୀ ଜଣେ ଥିଲେ ଆମେ ଯିବା ବର୍ତ୍ତମାନ ଯିବା କେନ୍ଦ୍ରାପଡ଼ା ସେଠି ମଧ୍ୟ ପ୍ରଭାତ ଅଛନ୍ତି ଆମ ପ୍ରତିନିଧି ପ୍ରଭାତଙ୍କ ସାଙ୍ଗରେ ମଧ୍ୟ କିଛି ଲୋକ ଅଛନ୍ତି ପ୍ରଭାତ ଆପଣଙ୍କ ସାଙ୍ଗରେ ଯେଉଁ ଲୋକମାନେ ଅଛନ୍ତି ବିଶେଷ କରି ଆମର ବର୍ତ୍ତମାନ ପ୍ରଶ୍ନ ବାତ୍ୟା ପୂର୍ବରୁ ଆପଣ ଲୋକଙ୍କ ପାଖକୁ ଯାଉଥିଲେ ବାତ୍ୟାର ଦୁଇ ଦିନ ପରେ ମଧ୍ୟ ଆପଣ ଲୋକଙ୍କ ପାଖକୁ ଯାଇଛନ୍ତି ଅବସ୍ଥା ସୁଧୁରିଲାଣି ସ୍ୱାଭାବିକ ହେଲାଣି ଜୀବନ ଯେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ ସେମାନେ ଘରକୁ ଫେରିଲେଣି ଯେଉଁମାନଙ୍କର କଚ୍ଚା ଘର ଥିଲା ସେମାନଙ୍କ ଅବସ୍ଥା କ'ଣ ଅଛି ପ୍ରଭାତ ନିଶ୍ଚିନ୍ତ ଭାବେ କହିବା ସତ୍ୟଭୂଷଣ ଆପଣ ଯେଉଁ କହୁଛନ୍ତି ଯେଉଁ କଥା କହୁଛନ୍ତି ସେ କଥା ନିଶ୍ଚିନ୍ତ ଭାବେ କହିବା ଆମ ଯେଉଁ ଅଞ୍ଚଳ ରହିଛି କେନ୍ଦ୍ରାପଡ଼ାର ଦୁଇଟି ବ୍ଲକ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ମହାକାଳପଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟିଛି ତେବେ କହିବା ଏଇ ଯେଉଁ 10ଟି ପଞ୍ଚାୟତର ସାଧାରଣ ଜନତା ଏବେ ବି ଆତଙ୍କିତ ଅଛନ୍ତି କାରଣ ତାଙ୍କ ପାଣି ଘେରରେ ସେମାନେ ରହିଛନ୍ତି ତେବେ ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଯୋଡ଼ି ହେଉଛନ୍ତି ମଉସା ଆପଣଙ୍କର କ'ଣ କ'ଣ ସ୍ଥିତି ରହିଛି କେହି ଆସିନାହାନ୍ତି ଆପଣଙ୍କ ପାଖକୁ ଘର ଭାଙ୍ଗିବା ପରେ ସେ ମଉସା କୋଉଠି ଆଶ୍ରୟ ନେଇଥିଲେ ଏବେ ଘରକୁ ଫେରିଲେଣି ପ୍ରଭାତ କରୋନାର ଆସିକି ହେଇଗଲା ମଉସା ଆପଣ ଘର ଭାଙ୍ଗିଲା ପରେ କୋଉଠି ଆଶ୍ରୟ ନେଇଥିଲେ ନିଶ୍ଚିତ ଭାବରେ କହିବା ସେ ସେଇ ଭଙ୍ଗା ଘରେ ମଧ୍ୟ ଆଶ୍ରୟ ନେଇଥିଲେ ବୋଲେ ଏଇ 80 ବର୍ଷର ମଉସା ଜଣଙ୍କ କହୁଛନ୍ତି କ'ଣ କହିବେ ଆଜ୍ଞା କରୋନାର ଆସିକି 1.5 ବର୍ଷ ହେଇଗଲା ଦୁଃଖରେ ରହିଛି ଯାହାପରେ ତା ପଛେ ବାତ୍ୟା ବାତ୍ୟାରେ ଅବିକା ପାଣି ଘେରରେ ଆମେ ଅବିକା ଅଛୁ ଆଉ କ'ଣ କହିବୁ ପ୍ରଶାସନ ଏପର୍ଯ୍ୟନ୍ତ ଆସିପାରୁନାହିଁ ପାଣି ଘେରରେ ଟୋଟାଲି ଏରିଆ ଭାସୁଛି ନିଶ୍ଚିତ ଭାବରେ କହିବା କେହି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ଦୁର୍ବଚରଣ ସାହୁ ମଧ୍ୟ ଏଇ ପିପର୍ଣ୍ଣକୁ ଭେଟିନାହାନ୍ତି କ'ଣ କହିବେ ଆଜ୍ଞା ନାହିଁ ସାର୍ ଏମ୍ଏଲ୍ଏ ଆସିନାହାନ୍ତି ନାହିଁ ଆମ ଘର ଦ୍ୱାରା ଭାଙ୍ଗି ଯାଇଛି ପାଣି ଘେରରେ ଅଛି କେତେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବି ପାଣି ଘେରରେ ଅଛନ୍ତି କେତେ ଲୋକେ ପ୍ରଭାତ ଆପଣ ପଚାରନ୍ତୁ ଯେଉଁ ଲୋକମାନେ ଆପଣଙ୍କ ସହିତ ଅଛନ୍ତି କେବଳ ଇଏ ପାଣି ଘେରରେ ସେଇ ଗୋଟିଏ ଅଞ୍ଚଳ ଅଛି ନା ବିଭିନ୍ନ ଅଞ୍ଚଳ ମଧ୍ୟ ଏବେ ବି ଲୋକମାନେ ପାଣି ଘେରରେ ଅଛନ୍ତି ନିଶ୍ଚିତ ଭାବରେ କହିବା ଶାନ୍ତିଭୂଷଣ ଆମ ସହିତ ଯୁବ ସମାଜସେବୀ ଅଞ୍ଚଳ ଯୋଡ଼ି ହେଉଛନ୍ତି ଆଜ୍ଞା ଆପଣଙ୍କ ଯେଉଁ ଅଞ୍ଚଳ ରହିଛି କେତେ ଅଞ୍ଚଳ ରହିଛି ପାଣି ଘେରରେ ଯେଉଁ ବିପନ୍ନ ପରିବାର ଏବେ ମଧ୍ୟ ନିଷ୍ପେଷିତ ଭାବେ ରହିଛନ୍ତି
ଆମର ପଟାମୁଣ୍ଡେଇ ମ୍ୟୁନିସିପାଲିଟିର 20 ୱାର୍ଡ଼ ଅଛି। ୱାର୍ଡ଼ ଭିତରୁ ହରିଜନ ସାହିର ଯେଉଁ ଛୋଟ ଛୋଟ କୁଡ଼ିଆ ଘର ସବୁ ଅଛି ସେ ବହୁତ ଦୁର୍ଦ୍ଦଶାରେ ଚଳୁଛନ୍ତି। କରୋନା ଲହରୀ ଭିତରେ ବର୍ଷେ ହେଲା ଘରେ ବସିଛନ୍ତି, ତା ସହିତ ବାତ୍ୟା ହେଲା ପରେ ଏଇଠି ITIରେ ଆସି ଆଶ୍ରୟ ନେଇଥିଲେ, ଏପର୍ଯ୍ୟନ୍ତ କେହି ଆସି ସରକାର ତରଫରୁ ପହଞ୍ଚି ନାହାନ୍ତି। ଆଉ ଯେଉଁ ଲୋକଙ୍କର ଘର ଭାଙ୍ଗିଛି ଆମେ ତାଙ୍କୁ ଅଭିଯୋଗ କରୁଛୁ, ଏପର୍ଯ୍ୟନ୍ତ କେହି ଲୋକ ଆସି ଆମ ପାଖରେ ପହଞ୍ଚି ପାଇଲେ ନା। ବହୁତ ହୀନସ୍ତାରେ ଆମେ କରୋନାରେ ବର୍ଷେ ହେଲା ବସିକି ଘରେ ବସିଛୁ, ସରକାର କିଛି ଆ ପାଇଁ ଯୋଗାଡ଼ ଟିକେ ନାହିଁ ନାହିଁ ଆସିନାହାନ୍ତି, କେହି ଆସିନାହାନ୍ତି, ପ୍ରଶାସନ ସରକାର ତରଫରୁ କେହି ଆସିନାହାନ୍ତି, ନାହିଁ ନାହିଁ ନାହିଁ। ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ଲୋକମାନେ କରୁଛନ୍ତି ଇଏ ହେଉଛି ବିଡ଼ମ୍ବନା ଯେ ହଁ ଆମେ ଶୁଣୁଛୁ ପ୍ରଭାତ, ଆମେ ଶୁଣୁଛୁ ଯେ ଯେଉଁ କଥା ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି, ଇଏ ହେଉଛି ବିଡ଼ମ୍ବନା। ବାତ୍ୟାର 2 ଦିନ ବିତିଲାଣି, ଲୋକମାନଙ୍କ ଜୀବନ ସ୍ୱାଭାବିକ ହୋଇନାହିଁ, ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି, ସେ ବାଲେଶ୍ୱର ହେଉ ସେ ଆନ୍ଦପୁର ହେଉ କେନ୍ଦ୍ରାପଡ଼ା ହେଉ ଲୋକମାନେ ଏବେ ବି ବିପନ୍ନ ହୋଇଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆମେ ଏବେ ଆନ୍ଦପୁର ଯିବା। ପ୍ରଶ୍ନକାଳ ଆରମ୍ଭରୁ ଯେଉଁ ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖାଉଥିଲି, ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ଲୋକମାନେ ମୁଣ୍ଡ ଗୁଞ୍ଜିଥିଲେ 13 ନମ୍ବର ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ଼ର, ସେଇଠି ଆମର ପ୍ରତିନିଧି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଦିନର ଯାହା ସ୍ଥିତି ଥିଲା ଯେ ଏବେ ସୁଧୁରିଲାଣି କି, ସେମାନେ ଘରକୁ ଫେରିଲେଣି କି, ସେମାନଙ୍କ ପାଖରେ ଭଲ ଖାଦ୍ୟ ପହଞ୍ଚୁଛି କି, ସେମାନେ ଖାଇଛନ୍ତି ନା ନାହିଁ। ଯିବା ଆନ୍ଦପୁର ଯିବା, ସତ୍ୟଜିତ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଯେଉଁ ଭିଜୁଆଲ୍ସ ଆମେ ଦେଖୁଥିଲୁ, ମୁଁ ଚାହିଁବି ଆଉ ଥରେ ସେ ଭିଜୁଆଲ୍ସକୁ ଦେଖେଇବା ପାଇଁ ସେ ଦେଖେଇବେ, PCR ମୁଁ ଅନୁରୋଧ କରିବି ଦେଖେଇବେ, କିନ୍ତୁ ତା ପୂର୍ବରୁ ଆପଣ କୁହନ୍ତୁ ଯେଉଁ ଚିତ୍ର ଆପଣ ପଠେଇଥିଲେ ସେଇ ଲୋକମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ସତ୍ୟଜିତ? ନିଶ୍ଚିତ ଭାବରେ ଶାନ୍ତିଭୂଷଣ ଦେଖ, ଯୋଉ ଗତ ସେଠାରେ ମୁଁ ଲୋକମାନଙ୍କୁ ରଖା ହେଇଥିଲା, ଯାହା ଲୋକମାନଙ୍କର ଅଭିଯୋଗ ଅଛି, ଆଜି ଯୋଉ ପକାଳ ଯୋଉ ପାଣିଆ ପଶୁପତିଆ ଭାତ ସାଙ୍ଗକୁ ଡାଲି ଯାହାକି କୁକୁର ଖାଇବେନି ସେଇଭଳି ଖାଦ୍ୟ ଆଜି ସେମାନଙ୍କୁ ଦିଆହେଇଥିଲା, ଯାହା ସେମାନେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କରି ସେ ଖାଦ୍ୟ ମଧ୍ୟ ସେମାନେ ଖାଇ ହେବନିଲେ, ସେ ଖାଦ୍ୟକୁ ଗ୍ରହଣ କରିନାହାନ୍ତି, ସେ ଖାଦ୍ୟକୁ ସେମାନେ ସେହିପରି ଭାବେ ପକେଇ ରଖିଛନ୍ତି ଯେପର୍ଯ୍ୟନ୍ତ ଉପଜିଲ୍ଲାପାଳ ଆସି ସେମାନଙ୍କର ଦାବି ରହୁଛି, ଉପଜିଲ୍ଲାପାଳ ଆସି ସେମାନଙ୍କ ଦାବି ଶୁଣିଲେ ସେହିଭଳି ଖାଦ୍ୟକୁ ଦେଖିଲା ପରେ ଯାଇ ଯାହା ସେମାନେ ବ୍ୟବସ୍ଥା କରିବେ। ଗୋଟିଏ ପଟେ ରାଜ୍ୟ ମୁଖିଆ ମୁଖ୍ୟମନ୍ତ୍ରୀ 7 ଦିନ ପାଇଁ ବାତ୍ୟା ଆଶ୍ରୟସ୍ଥଳରେ ରହୁଥିବା ଲୋକମାନଙ୍କ ପାଇଁ ସୁଷମ ଖାଦ୍ୟ ଏବଂ ଭଲ ଖାଦ୍ୟ ଦେବା ପାଇଁ ଡିଣ୍ଡିମ ପିଟୁଥିଲା ବେଳେ ତାର ବାସ୍ତବ ଚିତ୍ର ଆନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ଼ର ଏଇ ଜନାର୍ଦ୍ଦନପୁର ଶାସନରେ ବାତ୍ୟା ଆଶ୍ରୟସ୍ଥଳ ଥିବା ଲୋକମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଯୋଉ ପାଣିଆ ଡାଲିକୁ ପଶୁପତିଆ ପାଣିଆ ଭାତ ସାଙ୍ଗରେ ଗୋଳେଇକି ଗୋଟେ ପଲିଥିନରେ ଦେଇଛନ୍ତି, ପଖାଳ ଭାତ ସାଙ୍ଗକୁ ଦେଇଛନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି ଶାନ୍ତିଭୂଷଣ। ନିଶ୍ଚିତ ଭାବରେ ଆମେ ମଧ୍ୟ ଚିତ୍ର ଦେଖୁଛୁ, ମୁଁ ଅନୁରୋଧ କରିବି PCR ପୁରା ଭିଜୁଆଲ୍ସ ଆଉ ଥରେ ଦେଖେଇବେ ଏବଂ ଯେଉଁ ଆମ୍ବିଏନ୍ସ ସାଉଟକୁ ଦେଖେଇବେ ଯେ କେମିତି ପଖାଳ ଭାତ ସହିତ ଡାଲି ଦେଇଛନ୍ତି ଖାଇବା ପାଇଁ। କଣ ଚାହୁଁଛନ୍ତି କଣ ଚାହୁଁଛନ୍ତି ଜଣେ ଜଣେ ଯଦି ଦବ ଭଲ ଦିଅ, ଯଦି ନ ଦବ ନାହିଁ ମୁଠୁ ମନା କରିଦିଅନ୍ତୁ। ନିଶ୍ଚିତ ଭାବରେ ଏ ଚିତ୍ର ହିଁ ବୟାନ କରୁଛି ଯେ ପ୍ରଶାସନ କେତେ ସଚେତନ ଅଛି, ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ଅଛି ସେମାନଙ୍କ ପାଖରେ କି ପ୍ରକାର ଖାଦ୍ୟ ପହଞ୍ଚୁଛି। ସେମାନେ ଅଭିଯୋଗ କରୁଛନ୍ତି ଯେଉଁ ଖାଦ୍ୟ ପଶୁ ଖାଇବେ ନାହିଁ ସେହି ଖାଦ୍ୟ ସେମାନଙ୍କୁ ଦିଆଯାଉଛି, ଏ ସକାଳ ଚିତ୍ର ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ସତ୍ୟଜିତ। ଯଦି ସେ ଲୋକମାନେ ଏବେ ବି ସେଠି ଅଛନ୍ତି ନା ସେମାନେ ଘରକୁ ଫେରିଲେଣି ସତ୍ୟଜିତ? ଶାନ୍ତିଭୂଷଣ, ଏପର୍ଯ୍ୟନ୍ତ ବି ସେମାନେ ଯେହେତୁ ଗତକାଲି ବନ୍ୟା ପାଣି ଆସିଥିଲା, ଏପର୍ଯ୍ୟନ୍ତ ବି ସେମାନେ ସେ ସ୍କୁଲ ଘରେ ସେମିତି ପଡି ରହିଛନ୍ତି, ଶୋଇ ରହିଛନ୍ତି। ସେମାନଙ୍କର ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ଯଦି ବି ସେମାନେ ଅଭିଯୋଗ କଲେ ତାପରେ ବି ସେମାନଙ୍କୁ ସୁଷମ ଖାଦ୍ୟ ବା ସତେଜ ଖାଦ୍ୟ ପରବର୍ତ୍ତୀ ସମୟରେ ବ୍ୟବସ୍ଥା କରାଯାଇନାହିଁ ଶାନ୍ତିଭୂଷଣ। ନିଶ୍ଚିତ ଭାବରେ ଏବେ ରାତି ହେଲାଣି ତଥାପି ସେମାନେ ଅଛନ୍ତି, ଘରକୁ ଫେରିନାହାନ୍ତି, ଏଇଥିପାଇଁ ଯେହେତୁ ଯେ ଘରକୁ ଫେରିବାର ସ୍ଥିତି ନାହିଁ, ସେମାନଙ୍କ ଘର ମଧ୍ୟ ପାଣି ଘେରରେ ରହିଛି। ଇଏ କେବଳ ଗୋଟିଏ ଜାଗା ଚିତ୍ର ନୁହେଁ, ବିଭିନ୍ନ ଅଞ୍ଚଳରୁ ଆମେ ଆପଣଙ୍କୁ ଦେଖାଇଲୁ ଯେଉଁଠି ବିପନ୍ନମାନେ ଏବେ ବି ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। 2 ଦିନ ହେବ ବାତ୍ୟା ଯିବା ପରେ ଦୁର୍ଦ୍ଦଶା ବଢ଼ିଛି ବିପନ୍ନଙ୍କର, ଯେହେତୁ କିଛି ଅଞ୍ଚଳରେ ବନ୍ୟା ପାଣି ପଶିଛି, ସେ ତଳିଆ ଅଞ୍ଚଳ କେନ୍ଦ୍ରାପଡ଼ା ହେଉ କିମ୍ବା ଆନ୍ଦପୁର ହେଉ ବାଲେଶ୍ୱର ହେଉ, ସବୁଠି ଦୁର୍ଦ୍ଦଶା ବଢ଼ିଛି ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆକଳନ କରିପାରିନି କେତେ ଘର ଭାଙ୍ଗିଛି। ଏବଂ ବିଶେଷ କରି ଯେଉଁ ଲୋକମାନେ କଚ୍ଚା ଘରେ ଥିଲେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ନିଆଯାଇଥିଲା, ସେମାନେ ମଧ୍ୟ ଘରକୁ କିଛି ଫେରିଛନ୍ତି, ଆଉ କିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ ଚିତ୍ର ଆପଣ ଦେଖୁଥିଲେ ଆନ୍ଦପୁର ଚିତ୍ର, ସେହି ଚିତ୍ର ହିଁ ବୟାନ କରୁଛି ଯେ ପ୍ରଶାସନ ବିପନ୍ନମାନଙ୍କୁ କେମିତି ସହଯୋଗ କରିଛନ୍ତି। ଏବଂ ଯଦିଓ ମୁଖ୍ୟମନ୍ତ୍ରୀ କହିଥିଲେ 7 ଦିନ ଧରି ରନ୍ଧା ଖାଦ୍ୟ ଦିଆଯିବ, ଯେଉଁମାନେ ବିପନ୍ନ ଅଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ଆଜି ପ୍ରଧାନମନ୍ତ୍ରୀ ଆସି ସମୀକ୍ଷା କରିଛନ୍ତି ସ୍ଥିତିର ଏବଂ
ସରକାର ନ ମାଗିବା ସତ୍ତ୍ୱେ ମଧ୍ୟ 500 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ NDRFରୁ ପାଖାପାଖି 2349 କୋଟି ଟଙ୍କା ଅଛି। ପୂର୍ବ ଗତ ମାସରେ April 29ରେ 641 କୋଟି ଆସିଥିଲା, ତା ପୂର୍ବରୁ 1138 କୋଟି ଅଲରେଡ଼ି ସରକାରଙ୍କ ପାଖରେ ଅଛି, ଖର୍ଚ୍ଚ ହୋଇନାହିଁ। ଏବେ ପୁଣି 500 କୋଟି ସରକାରଙ୍କ ପାଖରେ ଟଙ୍କାର ଅଭାବ ନାହିଁ। ବର୍ତ୍ତମାନ କରୋନା ସ୍ଥିତିରେ ଯଦି ଆପଣ ଦେଖିବେ ଯେ ଡବଲ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ହୋଇଥିଲା, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କଚ୍ଚା ଘରେ ଥିବା ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରିବା, ଯେମିତି ଜିରୋ କାଜୁଆଲିଟି ବା କାହାର ଜୀବନହାନି ନ ହୁଏ। ତଥାପି ମଧ୍ୟ ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 3 ଏବଂ ବେସରକାରୀ ଭାବେ 4 ଜଣଙ୍କ ପ୍ରାଣହାନି ହୋଇଛି ଏହି ୟସ୍ ବାତ୍ୟାରେ। ଏବଂ ସବୁଠୁ ବିଡ଼ମ୍ବନା ହେଉଛି ଯେ ଯେଉଁମାନେ ବର୍ତ୍ତମାନ ନିଜ ଘର ଛାଡ଼ିକି ମୁଣ୍ଡ ଗୁଇଛନ୍ତି ସ୍କୁଲରେ ହେଉ ବାତ୍ୟା ଆଶ୍ରୟସ୍ଥଳରେ, ସେମାନଙ୍କ ପାଖରେ ପ୍ରଶାସନ ପିଇବା ପାଣି ମଧ୍ୟ ପହଞ୍ଚାଇ ପାରୁନାହିଁ ଏବଂ ଖାଦ୍ୟ ମଧ୍ୟ ଯେଉଁ ଖାଦ୍ୟ ମଣିଷ ଖାଇବେ ନାହିଁ ସେହି ଖାଦ୍ୟ ନେଇ ପହଞ୍ଚୁଛି, ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଥିଲେ ସେଠି ଯେ ବୃଦ୍ଧା ମହିଳା କହୁଛନ୍ତି ଯେ ପଖାଳ ଭାତ ସହିତ ପାଣିଆ ଭାତ ତା ଦେହରେ ଡାଲି ପୁରେଇ ଦେଇଛନ୍ତି, ଆକୁ କିଏ ଖାଇବ ଏ ପ୍ରଶ୍ନ ସେ ପଚାରୁଛନ୍ତି। ପ୍ରଶାସନ ସେମାନଙ୍କ ଦୁଃଖ ଶୁଣିବ ତ, ଏ ପ୍ରଶ୍ନ ଆମେ ମଧ୍ୟ ପଚାରୁଛୁ। ଏବଂ ଆମ ରିପୋର୍ଟରମାନେ ଯେଉଁ ବିଭିନ୍ନ ସ୍ଥାନରୁ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଛନ୍ତି, ସେ ବାଲେଶ୍ୱର ହେଉ କେନ୍ଦ୍ରାପଡ଼ା ହେଉ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିତି ସୁଧୁରି ନାହିଁ। ଲୋକମାନେ ଏବେ ବି ବିପନ୍ନ ହୋଇ ଅଛନ୍ତି ଏବଂ ଯାଜପୁର କି ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ବିଶେଷ କରି ବୈତରଣୀ ନଦୀର ଶାଖା ନଦୀରେ ଏକ ଘାଇ ସୃଷ୍ଟି ହୋଇଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଲାଣି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଅଞ୍ଚଳରେ ବିପନ୍ନମାନେ ଏବେ ବି ଦୁର୍ଦ୍ଦଶାରେ ଅଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ତୁରନ୍ତ ପହଞ୍ଚିବା ଦରକାର। ନିଶ୍ଚିତ ଭାବରେ ପ୍ରଶ୍ନକାଳକୁ ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ ଯେ ଗୋଟିଏ ପଟରେ ପ୍ରଶାସନ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କରୋନା କାଳରେ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ସେମାନଙ୍କର ଟେଷ୍ଟ କରାଯିବ, ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା RT-PCR ଟେଷ୍ଟ ହେଉ, 650,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ, ଏକଥା ସରକାରୀ ଭାବେ କୁହାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ଯେ ଏଇ ଯେଉଁ 38 ଘଣ୍ଟା ବା 48 ଘଣ୍ଟା ଭିତରେ ସବୁ ଲୋକଙ୍କର କରୋନା ଟେଷ୍ଟ ହୋଇପାରିଛି ତ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି କରୋନା ଟେଷ୍ଟ ହୋଇପାରିନାହିଁ, 650,000 ଲୋକ ଯେଉଁ ଯାଇ ବାତ୍ୟା ଆଶ୍ରୟସ୍ଥଳରେ ରହିଲେ 2 ଦିନ ଧରି ରହିଲେ, ଯେଉଁଠି ସାମାଜିକ ଦୂରତା ରହିଲା ନାହିଁ ତ ସେଠି କରୋନା ବ୍ୟାପିବ ନାହିଁ, ଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ଆସୁଛି। ଆମ ମନରେ ମଧ୍ୟ ସେ ପ୍ରଶ୍ନ ଆସୁଛି, ଆପଣଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସୁଥିବ। ତ ଏବେ ଅପେକ୍ଷା ଯେ ସରକାର ଆଜି ଯାହା BJP ପ୍ରଶ୍ନ କରିଛି, ଯେଉଁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇନାହିଁ ସେମାନଙ୍କର କରାଯିବ କି, ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ନିଆଯାଇଥିଲା ସରକାର କାହିଁକି ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କଲେ ନାହିଁ, ଏ ପ୍ରଶ୍ନ ସରକାର ଉତ୍ତର ଦେବେ କି? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।